ହରିଶଙ୍କର ପର୍ଯ୍ୟଟନ ସ୍ଥଳରେ ଆଶାନୁରୂପ ବିକାଶ ହୋଇପାରିନି। ଏହାର ପ୍ରତିବାଦରେ ଆଜି ବଣିକ ସଂଘ ପକ୍ଷରୁ ରାସ୍ତା ରୋକ କରାଯାଇଛି, ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା। ତେବେ ଦୂର ଦୂରନ୍ତରୁ ଆସିଥିବା ଶତାଧିକ ପର୍ଯ୍ୟଟକ ଅସହ୍ୟ ଖରାରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଅଟକି ରହିଥିଲେ। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ରାସ୍ତା ରୋକ ଯୋଗୁଁ ନା ଆଗକୁ ଯାଇପାରୁଥିଲେ, ପଛରେ ଗାଡ଼ି ଲମ୍ବା ଲାଇନ୍ ଯୋଗୁଁ ନା ପଛକୁ ଫେରିପାରୁଥିଲେ। ଖବର ପାଇ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ପାଟନାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟାନନ୍ଦ ସେଠୀ। ଆନ୍ଦୋଳନକାରୀଙ୍କୁ ବହୁ ବୁଝାସୁଝା କରିବା ପରେ ହୋଇଥିଲା ଆନ୍ଦୋଳନ ପ୍ରତ୍ୟାହୃତ। ଗାଡ଼ି ଚଳାଚଳ ହେବାରୁ ଶାନ୍ତିରେ ନିଶ୍ୱାସ ନେଇଥିଲେ ପର୍ଯ୍ୟଟକ। ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଲା ଖପ୍ରାଖୋଲ ବ୍ଲକର ହରିଶଙ୍କର। ଏଠାକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏହି ସ୍ଥାନର ଆଶାନୁରୂପକ ବିକାଶ ଆଜି ଯାଏ ହୋଇନି। ଅନେକ ସମୟରେ ପର୍ଯ୍ୟଟନ ବିଭାଗ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସ୍ଥାନୀୟ ଲୋକଙ୍କ ପରାମର୍ଶ ନ ନେଇ କାମ ହେଉଛି, ଫଳରେ ତାର ମାନ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସ୍ଥାନୀୟ ବଣିକ ସଂଘ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ତିନି ଦଫା ଦାବି ନେଇ ବଣିକ ସଂଘ ତରଫରୁ ବୁଧବାର ହରିଶଙ୍କର ଚିଡ଼ିଆଖାରାଠାରେ ରାସ୍ତା ରୋକ କରାଯାଇଥିଲା। ପର୍ଯ୍ୟଟନ ବିଭାଗ ତରଫରୁ ନିର୍ମାଣାଧୀନ ବଜାର ଗୃହର ଆୟତନ ଛୋଟ ରହୁଥିବା ବେଳେ ଏହାକୁ ବଢ଼ାଇ 10 ଫୁଟ 12 ଫୁଟ କରାଯାଉ ଭୂମିହୀନ ଦୋକାନୀକୁ ଥଇଥାନ କରିବାକୁ ଦାବି କରିଥିଲେ। ଆନ୍ଦୋଳନ ସ୍ଥଳକୁ ପାଟନାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟାନନ୍ଦ ସେଠୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ସାର୍ ଧାରଣାରେ ଆଜି ବସିଥିଲେ କ'ଣ ପ୍ରତି କ'ଣ ପାଇଁ ଧାରଣାରେ ବସିଥିଲେ, କାହିଁକି ସେମାନେ କ'ଣ ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଓହରିଲେ? ବଣିକ ସଂଘ ତରଫରୁ ଧାରଣାଟା କରାଯାଇଥିଲା। ଏଠି ଯେଉଁ ଷ୍ଟଲ୍ ସବୁ ତିଆରି ହେଉଛି ସେଟା ଛୋଟ ସାଇଜ୍ର ହେଉଛି, ତାଙ୍କ ଜୀବିକା ନିର୍ବାହରେ ସେ ଷ୍ଟଲ୍ ଗୁଡ଼ା କିଛି କାମରେ ଆସିବେ ମାନେ ତାଙ୍କ ଦାବିକୁ ସେମାନେ ପୂରଣ କରିବା ପାଇଁ ବଡ଼ ଷ୍ଟଲ୍ କରିବା ପାଇଁ ଧାରଣା କରିଥିଲେ। ଆଉ ସରକାରଙ୍କ ଆଉ ମୁଁ ଆସିଥିଲି, ତାଙ୍କୁ ପ୍ରତିଶ୍ରୁତି ଦିଆହେଲା ଯେ କେମିତି ସେ ଷ୍ଟଲ୍ ବଡ଼ ହୋଇପାରିବ ତା ଗୋଟେ ଆଲୋଚନା ମାଧ୍ୟମରେ ସ୍ଥିର ହେବ, ସରକାରଙ୍କୁ ଜଣା ହେବ, ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ କାମ ପ୍ରତିଶ୍ରୁତି ଦେଲା ପାଇଁ ଧାରଣାଟା ବନ୍ଦ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଆନ୍ଦୋଳନକାରୀ ଅଡ଼ି ବସିଥିଲେ। ଉପଜିଲ୍ଲାପାଳ ଆଲୋଚନା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ମଧ୍ୟାହ୍ନରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଅବସରରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ, ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ମେହେର ସମେତ ବଣିକ ସଂଘର ଶତାଧିକ ମହିଳା ପୁରୁଷ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।